ମମତାର ହେବ ଜିତ୍, ଜଣେ ମାକୁ ଆଉ ଏକ ମାର ଆଶ୍ୱାସନା। ନୂଆଗଡ଼ର ବହୁଚର୍ଚ୍ଚିତ ହତ୍ୟା ମାମଲାରେ କୁନି ଝିଅର ମା ସୌଦାମିନୀ ସାହୁଙ୍କୁ ସାହସ ଦେଲେ ନିର୍ଭୟାଙ୍କ ମା ଆଶା ଦେବୀ। ପ୍ରମାଣ ନଷ୍ଟ କରିବାରେ ପୋଲିସର ରହିଛି ବଡ଼ ଭୂମିକା, ତେଣୁ ସିବିଆଇ ତଦନ୍ତରେ ହିଁ ନ୍ୟାୟ ମିଳିବ ବୋଲି କହିଛନ୍ତି ଆଶା ଦେବୀ। ପିଲାକୁ ନ୍ୟାୟ ଦେଇପାରିବୁନି, ଗୋଟେ ନିର୍ଦ୍ଦୋଷ ପିଲା ଫସିଛ, ସେଥିରେ ଆମେ ହଁ ମାଧବ ଏଗୁଡ଼ା କ'ଣ, ଏଗୁଡ଼ା କ'ଣ ରାଜନୀତି କରୁଛନ୍ତି, କ'ଣ କରୁଛନ୍ତି, ସେଥିରେ ସେ କହୁଛି ଆପଣ ସିବିଆଇ ତଦନ୍ତ ଦିଅନ୍ତୁ। ଆମ ସିବିଆଇ ତଦନ୍ତ ହେଲେ ପ୍ରକୃତ ସେ ନିରପେକ୍ଷ, ଯଦି ଏଇ ଏସ୍ଆଇଟି ଭଲରେ ତଦନ୍ତ କରିବେ ସେ ନିଶ୍ଚିନ୍ତ ଭାବେ ଦୋଷୀ ରହିବେ, କିନ୍ତୁ ସେ ତଦନ୍ତ କରୁନାହାନ୍ତି। ଆମେ ଯେଉଁ ଜୟପୁଡ଼ା ନାଁ ଦେଇଥିଲୁ କି ସିଏ ଏଥିରେ ସାମିଲ ଅଛନ୍ତି, ତାକୁ ସାଙ୍ଗ କରି ନେଇକି ଯାଉଛନ୍ତି, ଆମେ କ'ଣ ବିଶ୍ୱାସ କରିବୁ ତାଙ୍କ ଉପରେ। ବାବୁଲି ନାଦକୁ ଆସିଲେ ଜୟପୁଡ଼ା ବି ତାଙ୍କର ସାଙ୍ଗ ଥିଲା, ଜୟପୁଡ଼ା ନାଁ ବି କୁହାହେଇଛି। ମୁଁ କହିଛି ଏ ସେ ଅରୁଣ ରୋଧକୁ କହିଛି କି ସେ ଜୟପୁଡ଼ା ଯଦି ମଦ ବୋତଲଟେ ଦେଇଦେବ ସେ ସବୁ କଥା କହିଦେବ, କିନ୍ତୁ ସେ ତାକୁ ନେଇକି ଯାଉଛନ୍ତି। ଅନୁରୋଧ କରୁଛି, ମୋତେ ଦୟା କରନ୍ତୁ, ଟିକେ ଓଡ଼ିଶା ଆସନ୍ତୁ, ଟିକେ ବୁଝାନ୍ତୁ ସମସ୍ତଙ୍କୁ କେମିତି ପ୍ରକୃତ ଦୋଷୀ ଫାଶୀ ପାଇପାରିବେନି, ଚେଷ୍ଟା କରନ୍ତୁ ଟିକେ ଆସନ୍ତୁ ଓଡ଼ିଶା ଆସନ୍ତୁ। କି ଦେଖିଏ ତକଲିଫ ବହୁତ ହୋତା ହେ, ମୁଁ ଉସକୋ ବହୁତ ଅଚ୍ଛି ତରହ ସମଝତି ହୁଁ, ଲେକିନ ଆପ ରୋ କରକେ କମଜୋର ମତ ହୋଇଏ, कानून पे भरोसा रखिए, लेकिन संघर्ष जरूर करना पड़ेगा और आपको इंसाफ मिलेगा। बस हिम्मत रखिए, आप बने रहिए और जो भी कुछ हो सकता है आप करिए। इस नहीं, सरकार नहीं सुन रही है, पुलिस नहीं सुन रही है, तो इसके कोई वकील करिए और इस केस को हाई कोर्ट में लगाइए। निर्भया मां को दुख सह दुख बांटी थी सौदा, କହିଥିଲେ ପ୍ରଥମରୁ ପୋଲିସ ତଦନ୍ତ ଭୁଲ ବାଟରେ ଯାଇଥିଲା, ଆଉ ଏବେ ବି ଏସ୍ଆଇଟି ତଦନ୍ତ ଠିକ୍ ହୋଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି କୁନି ଝିଅର ମା। ତାଙ୍କୁ ସାହସ ଦେବା ପାଇଁ ଆଶା ଦେବୀଙ୍କୁ ଅନୁରୋଧ କରିଥିଲେ ସୌଦାମିନୀ। ତାଙ୍କ ନାଁରେ କହିଦେଇଛି ବୋଲି ତାଙ୍କୁ ମାନହାନି ମୁକଦ୍ଦମା କରି ବୋଲି ସେ କୁଆଡ଼େ ନାଇଁ କୁଆଡ଼େ କଥା ଅବାଗ୍ୟ କରି କରୁଛନ୍ତି, ସେ ଓଲଟା କେସ୍ ଓଲଟା ଓଲଟା ସବୁ ବାହାର କରିବେ ବୋଲି ସେ ପ୍ଲାନ୍ କରୁଛନ୍ତି, ଯାହା ତାଙ୍କ ପ୍ଲାନ୍ ଅଛି। ତାଙ୍କ ହାତ ତ ସରକାର, ତାଙ୍କ ହାତ ତ ସବୁକିଛି, ଯଦି ସେ ଏମିତି ଓଲଟା କେସ୍ କରିକି ହାଇକୋର୍ଟ ଦେବେ, କେସ୍ଟାକୁ ଦବାଇ ଦେବେ, କି ଆଗକୁ ନେବେନି, ଆମେ କ'ଣ କରିବୁ? ଆମେ ଯେମିତି ଯଦି ନ୍ୟାୟ ନ ପାଇବୁ ମରିଯିବୁ, मिनिस्टर है तो क्या, मिनिस्टर का एनिमल है तो क्या, उससे भी बड़ा कुछ है हमारा कानून है, हमारी न्याय व्यवस्था है। हाई कोर्ट में नहीं सुनवाई हो रही है तो आप सुप्रीम कोर्ट जाइए, सुप्रीम कोर्ट में अपील लगाइए और सुप्रीम कोर्ट से पर विश्वास रखिए। सुप्रीम कोर्ट केस सीबीआई को जरूर सौंपेगा और जरूर आपको इंसाफ मिलेगा। बस आप धीरज रखिए, क्योंकि रोने से हिम्मत कम होती है, हौसला टूटता है, तो इसलिए आप हिम्मत रखिए, खड़े रहिए। खड़े रहेंगे तो आपके साथ सब लोग जुड़ेंगे, हम भी जुड़े हैं, हम भी आपकी हेल्प करेंगे, लेकिन रोएंगे तो हिम्मत हार जाएंगे, तो कोई साथ नहीं देगा। दुई मां को भली अर्गसर प्रयास प्रकृत दोषी को दंड मिले, एथिपाई सबुठ से समान दावी सीबीआई तदंत करा जाबो। नुआदिल्ली रु गगन विश्वाल नयागढ़ प्रदीप्त महापात्र रिपोर्ट अर्गस न्यूज़।